ହାଏ ଫ୍ରେଣ୍ଡସ୍, ଆଜି ଆମେ ସଜନା ଶାଗ ରାଇ ବନାଇବା। ଏହାକୁ ଗରମ ଭାତରେ ଖାଇବାକୁ ବହୁତ ସୁଆଦିଆ ଲାଗେ। ଚାଲନ୍ତୁ ଏହାର ପ୍ରସ୍ତୁତି ଦେଖିନେବା। ମୁଁ ଏଠାରେ କିଛି ସଜନା ଶାଗକୁ ଭଲ ଭାବରେ ବାଛି ନେଇଛି। ଏଠାରେ କିଛି ପରିବା ନେଇଛି। ଜହ୍ନି, ସାରୁ, ବାଇଗଣ, ଆଳୁ ଏବଂ ଟମାଟୋକୁ ଭଲ ଭାବରେ ଧୋଇ କାଟି ନେଇଛି। ବେସର ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା ଏବଂ ରସୁଣକୁ ପେଷ୍ଟ କରି ନେଇଛି। ଗୋଟେ ଚାମଚ ଫୁଟଣ ଏବଂ ଗୋଟେ ଶୁଖିଲା ଲଙ୍କା ନେଇଛି। ଗୋଟେ ଚାମଚ ହଳଦୀ, ଆବଶ୍ୟକ ମୁତାବକ ଲୁଣ ଏବଂ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର ନେଇଛି। ଏଠାରେ ଗୋଟେ କଡ଼େଇ ଗରମ କରି ସେଥିରେ 3 ଚାମଚ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଥିରେ ଗୋଟିଏ ଶୁଖିଲା ଲଙ୍କା ଏବଂ ଫୁଟଣ ପକାଇଛି। ଫୁଟଣ ଫୁଟିଲା ପରେ କଟା ଯାଇଥିବା ସାରୁ ଏବଂ ଆଳୁକୁ କିଛି ସମୟ ଭାଜି ନେବା, ଯେପରି ସାରୁର ଲାଳ ଅଂଶ କଟିଯିବ। ଆବଶ୍ୟକ ମୁତାବକ ଲୁଣ ଏବଂ ହଳଦୀ ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। 5 ମିନିଟ ପର୍ଯ୍ୟନ୍ତ ଏହାକୁ ଘୋଡ଼ାଇ ନେବା। 5 ମିନିଟ ପରେ କଭରକୁ ବାହାର କରି ଏହାକୁ ଗଳାଇ ନେବା। ପରିବା ଆମର ଟିକେ ସିଝି ଆସିଲାଣି। ଏବେ ଜହ୍ନି ଏବଂ ଟମାଟୋକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳି ନେଇ 2 ରୁ 3 ମିନିଟ ପର୍ଯ୍ୟନ୍ତ କଭର କରିନେବା। ପରିବା ଏବେ ସିଝି ଆସିଲାଣି। ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ପରିବା ସହ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର ଦେବା। ମସଲା କଷି ହୋଇଗଲେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ପାଣି ଫୁଟିବା ପାଇଁ 2 ରୁ 3 ମିନିଟ ପର୍ଯ୍ୟନ୍ତ କଭର କରିନେବା। ପାଣି ଫୁଟିଲା ପରେ କଟା ଯାଇଥିବା ବାଇଗଣକୁ ଦେଇଦେବା। ବାଇଗଣକୁ 2 ମିନିଟ ସିଝିବା ପାଇଁ ଛାଡ଼ିଦେବା। ବାଇଗଣ ଟିକେ ସିଝି ଆସିଲେ ସେଥିରେ ସଜନା ଶାଗ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେଇ 2 ମିନିଟ ପର୍ଯ୍ୟନ୍ତ କଭର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲାଣି ସଜନା ଶାଗ ରାଇ।
ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।